ଦେଖନ୍ତୁ, ଆଜିକୁ ଦୀର୍ଘ 14 ଦିନ ହେଇଗଲା। ଏତେ ବଡ଼ ଘଟଣା ଘଟିଲା, ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହେଲା ଏବଂ ତିନି ଜଣଙ୍କର ଶ୍ରମିକଙ୍କର ମୃତ୍ୟୁ ପରେ ଯାହା ଜଣାପଡ଼ୁଛି ଯେ ତାହା କୌଣସି କାଗଜପତ୍ର ବା କୌଣସି ପରମିସନ ନଥିଲା, କୌଣସି ଅନୁମତି ନଥିଲା, ବେଆଇନ ଭାବରେ ସେ ଗୁଟକା କାରଖାନା ଚାଲିଥିଲା। ମୁଁ ପଚାରିବା ପାଇଁ ଚାହେଁ ସରକାରୀ ଦଳକୁ, ସେ ତିନି ଜଣ ଶ୍ରମିକ ମୁଖ୍ୟମନ୍ତ୍ରୀ ଉତ୍ତର ଦେବାର ଆବଶ୍ୟକତା ରହିଛି, ସେମାନେ ମୋ ପରିବାର ସଦସ୍ୟ ଥିଲେ ନା ନାହିଁ। ମୁଁ ପଚାରିବା ପାଇଁ ଚାହେଁ, ଇଏ କମ୍ପାନୀର ଯାହା ଇତିହାସ ବତାଉଛି, ଇଏ କୁଆଡ଼େ ରାଜନୈତିକ ଦଳଙ୍କୁ ମୋଟା ଅଙ୍କର ଟଙ୍କା ଦିଏ? ମୁଁ ପଚାରିବା ପାଇଁ ଚାହେଁ, ଆଜି ଏ ସରକାରୀ ଦଳକୁ ଇଏ ଘଟଣାକୁ ଚପେଇ ଦେବା ପାଇଁ କେତେ ମୋଟା ଅଙ୍କର ଟଙ୍କା ନେଇଛି ବିଜୁ ଜନତା ଦଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଥିରେ ନିରବ କାହିଁକି? ଆଜି ଯିଏ ଶ୍ରମ ମନ୍ତ୍ରୀ ସିଏ କହୁଛନ୍ତି ଆକ୍ସନ ହେଉଛି। ଦେଖିବା 14 ଦିନ ଘଟିଗଲା ଆଜ୍ଞା, କ'ଣ ହେଇଛି ଏପର୍ଯ୍ୟନ୍ତ ଏବଂ ଏଥିରେ କେଉଁ କେଉଁ ମାନେ ସାମିଲ ଅଛନ୍ତି, କାହା କାହାକୁ ମୋଟା ଅଙ୍କର ଟଙ୍କା ମିଳିଛି, ଏ କଥାକୁ ଦବାଇ ଦେବା ପାଇଁ ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର। ଏଭଳି ବେଆଇନ ଭାବରେ ସମ୍ବଲପୁର ଭଳିଆ ଜାଗାରେ କିଭଳି ଭାବରେ ଇଏ ଚାଲିଥିଲା ଏତେ ଦିନ ଧରିକି, ଏବଂ ତାପରେ ବି ତିନି ଜଣ ଶ୍ରମିକ ମଲା ପରେ ବି କାହାକୁ ଗିରଫ ନ ହବା, କେହି ଆରେଷ୍ଟ ନ ହବା, ଏବଂ ତା ମାଲିକ ଏପର୍ଯ୍ୟନ୍ତ କୋଉଠି ଅଛନ୍ତି, ରାଜ୍ୟ ସରକାର କାହିଁକି ତା ଜବାବ ଦଉନାହାନ୍ତି? ଆପଣ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ଯେ ଚାନ୍ଦା ଦେଇଛନ୍ତି, ମଧ୍ୟପ୍ରଦେଶରେ ଏଇ ଗୁଟକା କମ୍ପାନୀର ମାଲିକ 200 କୋଟି ଟଙ୍କାର ଚାନ୍ଦା ଦେଇଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ। ଏଇଠି ଏ ସନ୍ଦେହ ହେଉଛି, ଆଶଙ୍କା ହେଉଛି ଯେ ଏଠି ବି ଚାନ୍ଦା ଦେଇକି ମୁହଁ ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ବେଆଇନ ଭାବେ ଚାଲୁଥିଲା, ସେଇଥିପାଇଁ ପୁଲିସ ଆଉ ପ୍ରଶାସନ ଚୁପ୍, ଏବଂ ଏମାନେ ସରକାର ନିର୍ଦ୍ଦେଶ ଦେଇକି ଏକଥା କରାଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ନାଇଁ ନିଶ୍ଚିତ ଭାବରେ ମୁଁ ଏଥିରେ ସ୍ପଷ୍ଟ ଭାବରେ ଯିଏ ଯେଉଁ ଭଳିଆ ଭାବରେ ଇଏ ତଦନ୍ତ, ଯେଉଁ ଭଳିଆ ଭାବରେ ୟାର ପାରିପାର୍ଶ୍ୱିକ ଘଟଣା, ଯେଉଁଭଳି ଭାବରେ କୌଣସି ଅନୁମତି ନଥାଇକି ଏତେ ବଡ଼ ଗୁଟ୍ଟା ଫ୍ୟାକ୍ଟ୍ରି ଚାଲିଥିଲା, ଏଥିରେ ସ୍ପଷ୍ଟ ଭାବରେ ଅନୁମାନ କରାହେଉଛି, ସ୍ପଷ୍ଟ ଭାବରେ ଇଏ ଅନୁମେୟ ଯେ ନିଶ୍ଚିତ ଭାବରେ ଏଠି ସରକାରୀ ଦଳର ପ୍ରଚ୍ଛନ୍ନ ହାତ ରହିଛି। ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ, ଏଥିରେ କେହି ନା କେହି ମୋଟା ଅଙ୍କର ଟଙ୍କା ନେଉଛନ୍ତି, ନଚେତ୍ ଓଡ଼ିଶା ସରକାରଙ୍କର କେଉଁ ପ୍ରଭାବଶାଳୀ ଲୋକମାନଙ୍କର ଅର୍ଥ ଏଥିରେ ଲାଗିଛି ତାହା ବି ସ୍ପଷ୍ଟ ହେବା ଦରକାର। ଏକ ତ ମୋଟା ଅଙ୍କର ଚାନ୍ଦା ନେଇଛନ୍ତି, ନଚେତ୍ ଏଥିରେ ତାଙ୍କର ଲୋକମାନଙ୍କର କିଏ ସେ ପ୍ରଭାବଶାଳୀ ଲୋକ ଯାହାର ଏଠି ଟଙ୍କା ଲାଗିଛି, ଯାହାଫଳରେ କି ବିନା ଅନୁମତିରେ ଏତେ ବଡ଼ ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ପ୍ରଶାସନ ଆଖି ମୁଜି ଦେଇଛି, ତଦନ୍ତ ଦିଗହରା ହେଇଛି, ତିନି ଜଣଙ୍କର ମୃତ୍ୟୁ ହେଇଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମାଲିକକୁ ଗିରଫ ହେଇନାହିଁ।